ଦେବଗଡ଼ ବନ୍ୟାଞ୍ଚଳରେ 72ତମ ବନ ମହୋତ୍ସବ ପାଳିତ। ଆଜି ଦେବଗଡ଼ ବନ୍ୟାଞ୍ଚଳ ଅନ୍ତର୍ଗତ ପୁରୁଣାଗଡ଼ସ୍ଥିତ ଧରଣୀଧର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଡାକର ବୈତରଣୀ ଇନିସିଏଟିଭ୍ ଭୁବନେଶ୍ୱର ତରଫରୁ ସରକାରଙ୍କ ସମସ୍ତ କୋଭିଡ ନିୟମକୁ ମାନି ବନ ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ନନ୍ଦ ଯୋଗ ଦେବା ବେଳେ ସମ୍ମାନିତ ଅତିଥି ଭାବରେ ବନରକ୍ଷୀ ଦେବଗଡ଼ର ଶ୍ରୀଯୁକ୍ତ ଫୁଲେଶ୍ୱର ସାହୁ ଉପସ୍ଥିତ ରହିଥିଲେ। ଏହା ସହିତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଡିପିସି ଅଫିସର, କର୍ମକର୍ତ୍ତା ଗଣ ବନ ମହୋତ୍ସବରେ ଉପସ୍ଥିତ ରହିବା ସହିତ ଡାକର ବୈତରଣୀ ଇନିସିଏଟିଭ୍ର ପ୍ରତିନିଧି ଶ୍ରୀଯୁକ୍ତ ଅଭିମନ୍ୟୁ ପ୍ରଧାନ, ଡିଆର୍ପି ପ୍ରମୁଖ ସହଯୋଗ କରିଥିଲେ। ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ କୁଳ ଯଥା ପ୍ରଧାନ ଶିକ୍ଷୟିତ୍ରୀ ସବିତା ନନ୍ଦ, ଚୂଡ଼ାମଣି ସାହୁ, ସିଆର୍ସିସି ସୁଶାନ୍ତ ନନ୍ଦ, ଘନଶ୍ୟାମ ବେହେରା, ପ୍ରଭାତୀ ମହାପାତ୍ର, ନିରୁପମା ପ୍ରଧାନ, ସିପିକା ମିଶ୍ର, ମାନସୀ ରାଣୀ ଗଡ଼ନାୟକ, ସମିତ୍ରୀ ମହାପାତ୍ର, ଯୋଗେନ୍ଦ୍ର ସ୍ୱାଇଁ, ଗୋପବନ୍ଧୁ ବେହେରା ଓ ଡିପିସି ଅଫିସର ଷ୍ଟାଫ୍ ଏବଂ ପାଠିକା ସହାୟକ। ଉକ୍ତ ବନ ମହୋତ୍ସବ ପାଳନ ଅବସରରେ ବିଦ୍ୟାଳୟ ପରିସର ମଧ୍ୟରେ ସର୍ବମୋଟ 31ଟା ଚାରା ରୋପଣ କରାଯାଇଥିଲା, ଯଥା ଅଁଳା, ଜମୁ, ପିଜୁଳି, ଆଠ, କରଞ୍ଜ, ବେଲ, ଅଶୋକ। ସର୍ବଶେଷରେ ଧନ୍ୟବାଦ ଅର୍ପଣ ପୂର୍ବକ ବନ ମହୋତ୍ସବ ପରିସମାପ୍ତି ଘଟିଥିଲା। ଦେବଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରୂପେଶ କୁମାର ଗୁରୁଙ୍କ ସହ ନରେଶ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।